ଆପଣ ମାନେ ବାଲିଯାତ୍ରା ଏତେ ଭିଡ଼କୁ ଆସିଛନ୍ତି, ଏଠି କିଛି ବି ଆପଣ ଅପ୍ରୀତିକର ପରିସ୍ଥିତିର ସାମ୍ନା କରିବାକୁ ଆପଣଙ୍କୁ ପଡ଼ିପାରେ। ମୁଁ ମ୍ୟାଡ଼ାମ ସୁଦୀପ୍ତା ନନ୍ଦ ମହୋଦୟଙ୍କୁ ଡାକିବି, ସେ ମଞ୍ଚ ଉପରକୁ ଆସିବେ। ମ୍ୟାଡ଼ାମଙ୍କ ପାଇଁ ଟିକେ ତାଳି ହଉ, ନିହାତି ତାଳି ହବା ଦରକାର, କାହିଁକି ନା କଟକ ଆସିଛନ୍ତି ମ୍ୟାଡ଼ାମ, ବାଲିଯାତ୍ରା ବି ବୁଲିଛନ୍ତି, ଆମ ଷ୍ଟଲକୁ ବି ଆସିଛନ୍ତି। ମ୍ୟାଡ଼ାମଙ୍କ ସହିତ ଢେର ସାରା କଥା ହବା ଆଉ ଜାଣିବା ତାଙ୍କର ଏଇ ଯୋଉ କାହିଁକି ଏଭଳିଆ ଗୋଟେ ନ୍ୟାସନାଲ ଲେଭେଲରେ ନିଜେ ପହଞ୍ଚିବା ଏବଂ ପିଲାଙ୍କୁ ଶିଖେଇବା ପାଇଁ ଏତେ ଆଗ୍ରହ କାହିଁକି ହେଲା, କେବେଠୁ ହେଲା, ସବୁ ବାବଦରେ ଜାଣିବା। ଆଉ ସବୁଠୁ ବଡ଼ କଥା ହେଲା ଆମେ ଜାଣିବା ଯେ ମ୍ୟାଡ଼ାମ କାହିଁକି ଟାଇକୋଣ୍ଡୋକୁ ବାଛିଲେ ଆଉ ତାକୁ ନେଇକି କାହିଁ ନିଜର ଜୀବନର ଯାତ୍ରା ଆରମ୍ଭ କଲେ। ମ୍ୟାଡ଼ାମ ଆପଣଙ୍କ ପରିଚୟ ଦେବେ ଆଉ ଆପଣଙ୍କ ବିଷୟରେ ଦୀପଦ କହିବେ। ଧନ୍ୟବାଦ, ମୁଁ ପ୍ରଥମତଃ ଧନ୍ୟବାଦ କହିବି ଆର୍ଗସ ନ୍ୟୁଜକୁ ମୋତେ ଏଠାକୁ ଆମନ୍ତ୍ରିତ କରିଥିବାରୁ। ଟାଇକୋଣ୍ଡୋ ବୋଧେ ଆଜିକା ମାନେ ସମସ୍ତେ ଇଚ୍ ଆଣ୍ଡ ଏଭ୍ରି ୱାନ୍ ଟାଇକୋଣ୍ଡୋ ଗେମ୍ ବିଷୟରେ ଜାଣିଥିବେ, କିନ୍ତୁ ଯେତେବେଳେ ମୁଁ ଷ୍ଟାର୍ଟ କରିଥିଲି ଟାଇକୋଣ୍ଡୋ ସେତେବେଳେ ବେଶୀ କେହି ଜାଣିନଥିଲେ କି ସେତେ ପପୁଲାର ନଥିଲା। ମୋର ଛୋଟବେଳୁ ହିଁ ଇଚ୍ଛା ଥିଲା କୌଣସି ଏମିତି ମାନେ ମୁଁ ପୁଅ ଝିଅ ଭିତରର ପାର୍ଥକ୍ୟଟାକୁ ମୁଁ ଦେଖୁନଥିଲି କି ମୋ ଫ୍ୟାମିଲି କେବେ ବି ଦେଖୁନଥିଲେ। ସେତେବେଳେ ମୁଁ ଗୋଟେ ପୁରୁଷ ପ୍ରାଧାନ୍ୟ ଗେମ୍ରେ ନିଜକୁ ନିଜେ ଶିଖିବା ସହିତ ମୁଁ ଚାହିଁଥିଲି ଯେ ତା'ର କେମିତି ଅଧିକ ପ୍ରଚାର ହେବ, ତେଣୁ ମୁଁ ଏଟାକୁ ପ୍ରଫେସନ୍ ଭାବେ ନେଇଥିଲି। ମାନେ 16 ବର୍ଷ ବୟସରୁ ମୁଁ ମୋର ଏକାଡେମୀ ଷ୍ଟାର୍ଟ କରିଥିଲି ଏସ୍ଏନ୍ ଟାଇକୋଣ୍ଡୋ ଏକାଡେମୀ ନାଁରେ, ଯେଉଁଟାକି ଏବେ ବି କଟକ ଭୁବନେଶ୍ୱର ଚାରିଆଡ଼େ ମୋର ବ୍ରାଞ୍ଚେସ୍ ଅଛି। ପ୍ରାୟ ପିଲାମାନେ ଯେଉଁମାନେ ବହୁତ ସ୍କୁଲରେ ପାଠ ପଢ଼ୁଥିବେ, ଏବେ ଆମେ ରିସେଣ୍ଟଲି ଇଣ୍ଡୋର ଷ୍ଟାଡିୟମରେ ଗୋଟେ ବହୁତ ବଡ଼ ମେଗା ସ୍ପୋର୍ଟସ୍ କାର୍ନିଭାଲ ବି କରିଥିଲୁ। ତେଣୁ ମୁଁ ଏଠି ଯେତେ ପିଲାମାନେ ଅଛନ୍ତି ମୁଁ ସବୁ ପ୍ୟାରେଣ୍ଟସ୍ମାନଙ୍କୁ ଅନୁରୋଧ କରିବି, ନିଶ୍ଚିନ୍ତ ଭାବରେ ସେଲ୍ଫ ଡିଫେନ୍ସ, ଗୋଟେ ଟାଇକୋଣ୍ଡୋ ଗେମ୍ ହେଲା ଗୋଟେ ମାର୍ଶାଲ ଆର୍ଟ, ତେଣୁ ସେଲ୍ଫ ଡିଫେନ୍ସ ପିଲାଙ୍କୁ ନିହାତି ଶିଖିବା ଦରକାର। ଆଜି ସ୍ପୋର୍ଟସ୍ ବି ସେ ନେଇପାରିବେ, ତା ସହିତ ସେମାନେ ନିଶ୍ଚିନ୍ତ ଭାବରେ ସେଲ୍ଫ ଡିଫେନ୍ସ ଇଚ୍ ଆଣ୍ଡ ଏଭ୍ରି ୱାନ୍ ଆଣ୍ଡ ଅଲ୍ ମଦର୍ସ ମାନେ ବି। ଆପଣମାନେ ବାଲିଯାତ୍ରା ଏତେ ଭିଡ଼କୁ ଆସିଛନ୍ତି, ଏଠି କିଛି ବି ଆପଣ ଅପ୍ରୀତିକର ପରିସ୍ଥିତିର ସାମ୍ନା କରିବାକୁ ଆପଣଙ୍କୁ ପଡ଼ିପାରେ। ସେ ଜାଗାରେ ଆପଣ ଯଦି ସେଲ୍ଫ ଡିଫେନ୍ସ ଶିଖିଥିବେ ତ ନିଜକୁ ଖାଲି ସେଲ୍ଫ ଡିଫେନ୍ସ ମାନେ ନୁହେଁ ଯେ ଫାଇଟିଂ କରିବା, ଏଇଟା ସମସ୍ତେ ମନେ ରଖନ୍ତୁ, କେବେ ବି ସେଲ୍ଫ ଡିଫେନ୍ସର ମାନେ ନୁହେଁ ଯେ ଡାଇରେକ୍ଟ ଫାଇଟ୍ କରିବ, ନିଜକୁ କୌଣସି ପରିସ୍ଥିତିରୁ କେମିତି ବଞ୍ଚେଇବ ସେଟା ଯଦି ଜଣେ ଶିଖିଥିବ ସେ ଅଟୋମେଟିକ୍ ନିଜକୁ ସେ ପରିସ୍ଥିତି ହେବା ପୂର୍ବରୁ ହିଁ ନିଜକୁ ବଞ୍ଚେଇ ପାରିବ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।